ଅସୁବିଧା ମାନେ ଆମର ଛୁଆମାନେ ପାଠ ପଢ଼ିଲେଣି, ପାଠ ପଢ଼ୁଛନ୍ତି କିନ୍ତୁ ପାସ୍ କରିପାରୁନାହାନ୍ତି, କାହିଁକି ପଟା ନାହିଁ, ପଟା ନାହିଁ ବୋଲି ଆମ ଛୁଆମାନେ ବେକାର ହେଇକି ବୁଲୁଛନ୍ତି। ତାହେଲେ ତମେ ତ 20 ବର୍ଷ ହେଲା ତମେ ଆସିଲ ଆମ କତିକି, ଆମେ ତମେ ତ ଦୁଃଖ ଜଣାଇଲେ, ଦୁଃଖଟା ଯେମିତି ଜଣାଇଲେ ଆମେ କହିଲେ ଆମର ଟିକେ ପଟା କରିଦିଅ। ହଁ ହଁ କରିଦେବି କରିଦେବି କରିଦେବି, ମୁଁ ଏଇଥର କରିଦେଉଛି, ଦେଖ କିଛି କରୁଛୁ ନାହିଁ, ସରିଗଲା ନା ଭୋଟ ସରିଗଲା ନା ସରିଗଲା କଥା ସରିଗଲା ଗଲା ବସିବି ହେଲା। ହଁ କରିଦେବି, ମୁଁ ପାଇନାହିଁ ପାଇନି, ମୁଁ କରିଦେବି, ପାଉଛୁ ପାଇକି ତୁ ଉପରକୁ ଉଠୁଛୁ, ହଁ ଉପରକୁ ଉଠୁଛୁ, ଆମେ ତ ତଳେ ପଡ଼ିଛୁ, ଯେ ତଳକୁ ସେ ତଳେ ଫେରେ ମନା କରୁଛନ୍ତି। ତୋର ପଟା ନାହିଁ ହେବନି, ଘର ଗୋଟେ ଦିଅ, ପଟା ନାହିଁ ହେବନି, ହଁ ଯଦି ପଟା ନାହିଁ ତ ଘର ହେବନି, କେଉଁଠି ପାଇବ ଫୁଟ, ଆମେ କେମିତି ଦେବା।